ବାପା କହିଲେ, ତୋର ମନେ ନାହିଁ, ଷଷ୍ଠ ଶ୍ରେଣୀରେ ତୋ ପାଇଁ ହଳେ ଡ୍ରେସ୍ କିଣି ଦେଇଥିଲି। ତାକୁ ତୁ ଦଶମ ଶ୍ରେଣୀ ଯାଏ ପିନ୍ଧିଥିଲୁ, 5 ବର୍ଷ ପିନ୍ଧିଥିଲୁ। ମାଟିଆ ରଙ୍ଗର 2 ପିସ୍ ଡ୍ରେସ୍ ଥିଲା। ତୋତେ ସେ ଡ୍ରେସ୍ ପସନ୍ଦ ହେଉନଥିଲା। ମୁଁ କହିଲି, ହଁ ହଁ, ମନେ ପଡ଼ିଲା। ମାଟିଆ ରଙ୍ଗର ସ୍କର୍ଟ ଆଉ ଟପ୍ ଥିଲା, ମୋଟା ଥିଲା, ଲମ୍ବା, ଢପ୍ ଢପ୍ ହେଉଥିଲା। ଏବେ ତ ତାକୁ ଏକ୍ସେଲ୍ ସାଇଜ୍ର ଡ୍ରେସ୍ କୁହନ୍ତି। ପସନ୍ଦ କେମିତି କରିଥାନ୍ତି? ସେ ଡ୍ରେସ୍ର କଲର୍ ପସନ୍ଦ ଥିଲା ନା ସାଇଜ୍ ପସନ୍ଦ ଥିଲା ନା ଫିଟିଂ ପସନ୍ଦ ଥିଲା? ମୁଁ ଫେରାଇ ଦେବାକୁ କହିଲି, ତମେ ମନା କରିବାରୁ ବାଧ୍ୟ ହୋଇ ପିନ୍ଧିଲି। ବାପା କହିଲେ, ସେମିତିକା ମଜବୁତ ଡ୍ରେସ୍ ହିଁ କିଣନ୍ତି ଯେମିତି ଲାଷ୍ଟିଂ ଭଲ କରିବ। ତୁ 5 ବର୍ଷ ପିନ୍ଧିଲୁ, ତଥାପି ରଙ୍ଗ ଧୋଇନଥିଲା କି ଚିରି ନଥିଲା। ଆହୁରି କିଛି ବର୍ଷ ପିନ୍ଧି ପାରିଥାନ୍ତୁ। ମୁଁ କହିଲି, ହଁ ହଁ, ବୁଢ଼ୀ ହବା ଯାଏ ପିନ୍ଧିଥାନ୍ତି କହୁନ।